हाँ बे ସେଇଆ ହେଲା तो ना बे ଜୁଆଇ କଣ କହୁ ଜାଣିଛୁ ନା ଜୁଆଇ କହୁଛି ଆକ୍ସେସରିଂ କରିବା ଆଉ ସେଇଟା ମିଳିଗଲେ ଆଉ ମତେ ଭଲ ଲାଗିବନି। तू तो मत तो भले मोर मिलकर तो घोड़ी पकड़ा जाता ना गाड़ी के तू तो एम करना लगे तो मुंड तो बांध का पर तो मुंडा पुरी बोतल ना मोदिया रे ନାଇଁ ଜୁଆଇ କହିଲା ए बे देई तू तू यहाँ केମିତି ଖାଉଛୁ ବେଦम କାଟୁ ସବୁ କରିଦେବୁ ତା ସାର ଫାଟ ସବୁ କରିଦେବୁ ବେଦେଇ ତିରି ଗୁଣି ଲେଖା ନାଖି ଯିବୁ ଝିଅ ତା ତେର ଥିବେ ଭାଇ ମୁଣ୍ଡ ଖାଇ ଗାନ୍ଧୀ ବାଳ ଯଦି ଉପରୁ ନାହିଁ ରହି ହଁ ତ ଖା ସେ ଭଲ ଭଲ ଜୁଆ यहाँ ପାଖେ ଦୌଡ଼ିବେ ତ ଆସିବେ ଖା ଖାଉଛି ତ କେମିତି ଖାଇବି ତ କେମିତି ଖାଉଛି ଯେ ଆଲେ ବେଳେ ତୁ କେମିତି ଖାଉଛୁ କୋଉଥିରେ ଖାଉଛୁ କୋଉଥିରେ ଖାଉଛି ମୁହଁରେ ଖାଉଛି କେମିତି ଜାଣିକି ଖାଉଛି ସେଇ ଖାଇଲେ କଣ୍ଟା ଚାମୁଛି ଗୋଟିକିଆ ଚାମୁଛି ଛୁରୀ ଚାମୁଛି ବାଟ କେତେ କଥା ତୁ ତ କେତେ କଥା ଖାଆନ୍ତୁ ନା ମୁଁ ତ ମୁହଁ ଲଗାଇ ଆରେ ମୁଁ ତ ମୁହଁ ଲଗାଇ ଖାଉଛି ମୁଁ ସେ ଚାମଚ ହଉଛି ଧରିବା ସେଟା ମୁଁ ପସନ୍ଦ କରୁନି ମୁଁ ମୁହଁ ଲଗାଇ ଖାଇବି ଅନେକ ଯୋଉ ସୁପ୍ ତାକୁ ତଳେ ପକାଇଦବୁ ସୋପ ଟିକେ ତା ଖପରେ ନଗେଇ ଯୋଉ ଶୁଳି ପଡି ଏକା ଆଖି କାନ ବୁଝି ବସି ପଡିବ ଆମର ଆଉ କଣ କହୁଛି ବସିକି ଦିଘାରେ ବୁଲି ଯାଉ ଏଇ ହଉଛି ନା ନାଇଁ ନଈକି ଜମା ଦବୁ ନଈକି ଦେଲେ ବାଡି ପଡା କହିଲେ ଇଷ୍ଟ ସୁମରଣ ମାରତି ଜାଣିଲୁ ସେଟା ତ ଜୁଆରେ ପସନ୍ଦ ଲୋ ଆଖିକି ଦେବା ତା हाँ बे गाड़ी पड़ा तो कहता ना तो पूरा इंग्लिश इंग्लिश भेज जाएगी ना तो जो तो खाली सेटा पाकला सेटा मोर फेवरेट पसंद है सेही पसंद मु देती तू कौन का हमर तो केते कौन फेवरेट ना हमर आमे तो गले हमहु जेमिति कि हम मन दियो हां हां तू गप ता गप हम हगे रे की जाय छ ए से बेदा माला से पढ़ाउ ने पढ़ाउ तू हां हिना देसी पकाई जे हाला देसी पकाई दे दा काट देला हेलो हेलो कौन से किथे हो ना हां बे ସେଇଆ तो ना बे ଜୁଆଇ କଣ କହୁ ଜାଣିଛୁ ନା ଜୁଆଇ କହୁଛି ଆକ୍ସେସରିଂ କରିବା ଆଉ ସେଇଟା ମିଳିଗଲେ ଆଉ ମତେ ଭଲ ଲାଗିବନି तू तो मत तो भले